ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି? ତ ଆଜି ହେଉଛି ସନ୍ଡେ, ତ ସନ୍ଡେ ତ ମୁଁ ସନ୍ଡେ ମିନ୍ସ ନନ୍ଭେଜ୍ ଟି ମୋ ପାଇଁ, ମାନେ ମୁଁ ସବୁବେଳେ ସନ୍ଡେ ନନ୍ଭେଜ୍ ହିଁ ଖାଏ, ତ କେବେ ପୂଜା ପର୍ବାଣି ହେଲେ ମୁଁ ନନ୍ଭେଜ୍ ଖାଇନି। ତ ଚାଲନ୍ତୁ ଆଜି ଆମେ କରିବା ମଟନ୍ ତରକାରୀ। ବାଙ୍ଗଲୋରରେ ମଟନ୍ ପ୍ରାଇସ୍ ଅଛି 750। ଚାଲନ୍ତୁ ଆମେ ଯିବା ଆମ ରୋଷେଇ ଘରକୁ, ଷ୍ଟାର୍ଟ କରିବା ଆମର ମଟନ୍ର ପ୍ରିପାରେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ର ମ୍ୟାରିନେସନ୍ ପ୍ରୋସେସ୍। ତ ମଟନ୍ ବର୍ତ୍ତମାନ ଧୁଆ ହେଇ ସାରିଛି। ମଟନ୍ରେ ପକେଇବା ବର୍ତ୍ତମାନ ଲୁଣ, ଲୁଣ ପରେ ପକା ହବ ଆମର ଯୋଉ ଗରମ ମସଲା। ହଳଦୀ ଗୁଣ୍ଡ ଆଉ ଆମର ଚିଲି ପାଉଡର, ତାପରେ ପକେଇବା ଆମର ଯୋଉ ଜିଞ୍ଜର ଗାର୍ଲିକ ପେଷ୍ଟ, ଅଳ୍ପ ଟିକେ ଦହି, ଆମର ପକେଇବା ଚିକେନ ଏଭରେଷ୍ଟ ମସଲା। ଆପଣ ଚିକେନ ବି ପକେଇ ପାରନ୍ତୁ, ମଟନ ବି ପକେଇ ପାରନ୍ତୁ। ବର୍ତ୍ତମାନ ଗୋଳେଇ ଦେବା, ଗୋଳେଇକି ଆମେ ଆକୁ ଛାଡ଼ିଦେବା 15-20 ମିନିଟ। ଚାଲନ୍ତୁ ଷ୍ଟାର୍ଟ କରିବା। ପକେଇବା ତେଲ, ପକେଇବା ଆମର ଲଙ୍କା, ଜିରା, ଚିନି କଲର୍ ପାଇଁ, ପକେଇବା ତେଜ ପତ୍ର, ମେଥି ଆଉ ଡାଲଚିନି। ତାପରେ ପକେଇବା ଆମର ପିଆଜ, ବର୍ତ୍ତମାନ ପକେଇବା ଆମର ଜିଞ୍ଜର ଗାର୍ଲିକ ପେଷ୍ଟ, ଚାଲନ୍ତୁ ଏଥିରେ ପକେଇବା ଆମର ସ୍ପାଇସେସ୍, ସେଇଗୁଡ଼ା ଗରମ ମସଲା, ଚିକେନ ଏଭରେଷ୍ଟ ମସଲା,
ଲାଗି ସାରିଛି ବର୍ତ୍ତମାନ ଆମେ ପକେଇବା ମଟନ ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ଦେବା ଚାଲନ୍ତୁ ଦେଖିବା ବର୍ତ୍ତମାନ ମଟନର କଣ୍ଡିସନ କ'ଣ ଅଛି ବର୍ତ୍ତମାନ ଆମେ ଆକୁ ଆଳୁ ବି ପକେଇଦେବା ମଟନରେ ଆଳୁ ନ ପକେଇଲେ ତା ଟେଷ୍ଟ ଆସେନି ମଟନର ଆଳୁ ଆଉ ଝୋଳ ଆମେ ତାକୁ ପୁଣି ତାକୁ କଭର କରିକି ପରେ ତାକୁ ସିଟି ଦେବା ଚାଲନ୍ତୁ ଦେଖିବା ମଟନ କଣ ହେଇଛି ମଟନ ଟା ପୁରା କଷା ହେଇସାରିଛି ବର୍ତ୍ତମାନ ଆମେ ଏଥିରେ ପାଣି ପକେଇବା ପାଣି ଦେବା ହାଇ ଷ୍ଟିମ୍ରେ ଆକୁ ଆମେ ଟିକେ ଘାଣ୍ଟିବା ଆମର ଯେ କଷାଟା ଆମକୁ ଲାଗିଲା ମିନିମମ ଗୋଟେ 30 ମିନିଟ୍ 30 to 35 ମିନିଟ୍ ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ସିଟି ଦେବା ମଟନରେ 4 to 5 ସିଟି ଦିଆହେଇଛି ବର୍ତ୍ତମାନ ଦେଖନ୍ତୁ ମଟନ ରେଡି